ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇଲା। ମାର୍ଚ୍ଚ 5 ଯାଏଁ ନାମାଙ୍କନ 9ରେ ପ୍ରାର୍ଥୀ ପ୍ରତ୍ୟାହାର ପ୍ରକାଶ ପାଇଲା। ରାଜ୍ୟସଭା ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ମାର୍ଚ୍ଚ 16 ତାରିଖରେ ହେବ। ରାଜ୍ୟସଭା ନିର୍ବାଚନରେ 10 ରାଜ୍ୟରେ 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାରୁ 4 ଆସନ ପାଇଁ ଭୋଟ ହେବ। ଏଥିପାଇଁ ମାର୍ଚ୍ଚ 5 ତାରିଖ ଯାଏଁ ନାମାଙ୍କନ ଦାଖଲ ରହିଛି। 6 ତାରିଖରେ ପ୍ରାର୍ଥୀ ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ସେଥିପାଇଁ ମାର୍ଚ୍ଚ 16 ତାରିଖ ସକାଳ 9ରୁ ଅପରାହ୍ନ 4 ଯାଏଁ ଭୋଟ ଗ୍ରହଣ ହେବ। ଅପରାହ୍ନରେ ଭୋଟ ଗଣତି ହେବ। ଏପ୍ରିଲରେ ଓଡ଼ିଶାର 4ଟି ରାଜ୍ୟସଭା ଆସନ ଖାଲି ହେବ। ଏବେ ସବୁ ଦଳର ନଜର ରାଜ୍ୟସଭା ସମ୍ଭାବ୍ୟ ପ୍ରାର୍ଥୀଙ୍କ ଉପରେ। ସଂଖ୍ୟା ଥାଉ କି ନଥାଉ ସବୁ ଦଳ ଏହି ରେସରେ ଧାଇଁଲେଣି। ଓଡ଼ିଶାରୁ ରାଜ୍ୟସଭା ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ ତା ଦଳର କେନ୍ଦ୍ରୀୟ ନେତୃତ୍ୱ ସ୍ଥିର କରିବେ। ଗତ ରବିବାର ପାର୍ଟି କାର୍ଯ୍ୟାଳୟରେ ବିଜେପିର କୋର୍ କମିଟି ବୈଠକ ବସିଥିଲା। ସେଥିରେ ରାଜ୍ୟସଭାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।